ଜୟ ଜଗନ୍ନାଥ। ଗୋଟିଏ ସାଧାରଣ ସଂଶୟ ମନରେ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ ଯେ 2 ତାରିଖ ଆମର ସରସ୍ୱତୀ ପୂଜା ହେବ ନା 3 ତାରିଖରେ ହେବ, କାରଣ ଆମର ପାଞ୍ଜିମାନଙ୍କରେ 2 ତାରିଖ ଦେଇଛନ୍ତି, 3 ତାରିଖରେ ମଧ୍ୟ କିଛି ଲୋକ କହୁଛନ୍ତି ବା ସାଧାରଣତଃ ଆମେ ଦେଖିବାକୁ ପାଉଛେ ଖବରକାଗଜ ମାନଙ୍କରେ ଆଉ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ। ତେଣୁ ଏହା ଉପରେ ଗୋଟିଏ ଛୋଟିଆ ଶାସ୍ତ୍ରୀୟ ବକ୍ତବ୍ୟ ରଖିବି, ଯାହାକି ମୋର କୌଣସି ଏଥିରେ ମସ୍ତିଷ୍କ ବ୍ୟବହାର ହୋଇନାହିଁ, ଏହା ଶାସ୍ତ୍ରର ଉକ୍ତି। ଦେଖନ୍ତୁ, ପାଞ୍ଜିକୁ ଦେଖିଲେ ଆମେ ଜାଣୁଛେ ଯେ 2 ତାରିଖରେ ଉଦୟ ତିଥି ବା ଉଦୟ ସମୟରେ ଆମର ପଞ୍ଚମୀ ତିଥି ନାହିଁ, କିନ୍ତୁ 3 ତାରିଖରେ ଅଛି। ତେଣୁ ଆମେ ସାଧାରଣତଃ ଉଦୟ ତିଥିକୁ ହିଁ ଧରିକିରି କାର୍ଯ୍ୟ କରିଥାଉ। ଉତ୍କଳବାସୀମାନେ ଅନେକ ପର୍ବପର୍ବାଣି ଉଦୟ ତିଥି ଅନୁସାରେ ହିଁ କରିଥାନ୍ତି, କିନ୍ତୁ ସବୁ କ୍ଷେତ୍ରରେ ଯେ ଉଦୟ ତିଥିକି ଧରାଯିବ ସେମିତି ନାହିଁ। କେଉଁଠାରେ ଉଦୟ ତିଥିକୁ ଧରାଯିବ, କେଉଁଠାରେ ଅର୍ଦ୍ଧ ରାତ୍ରିକୁ ଧରାଯିବ, କେଉଁଠାରେ ପ୍ରଦୋଷ ବ୍ୟାପିନୀ ତିଥି ଗ୍ରହଣ କରାଯିବ, ତାର ସବୁ ନିୟମ ଅଛି। ତେଣୁ ସରସ୍ୱତୀ ପୂଜାକୁ ଶ୍ରୀ ପଞ୍ଚମୀ କୁହାଯାଏ ବା ବସନ୍ତ ପଞ୍ଚମୀ କୁହାଯାଏ। ଏହି ସରସ୍ୱତୀ ପୂଜା କେଉଁ ଦିନ କରିବା ନା ଆମେ 2 ତାରିଖ ଦିନ ହିଁ ପାଳନ କରିବା, ରବିବାର ଦିନ। ତାର କାରଣ ହେଉଛି ଯେ ବସନ୍ତ ପଞ୍ଚମୀର କର୍ମକାଳ ଆମେ ସେଦିନ କାମରତିଙ୍କୁ ବି ପୂଜା କରାଯାଏ। ମାଘ ଶୁକ୍ଳ ପଞ୍ଚମ୍ୟାଂ ରତି କାମ ପୂଜାଦିରେ ବସନ୍ତୋତ୍ସବ ଅପି କାର୍ଯ୍ୟ, ବସନ୍ତ ଉତ୍ସବ ମଧ୍ୟ କରାଯାଏ। ମାଘ ମାସେ ସୁରଶ୍ରେଷ୍ଠ ଶୁକ୍ଲାୟାಂ ପଞ୍ଚମୀ ତିଥौ ରତି କାମୌ ତୁ ସମ୍ପୂଜ୍ୟ କର୍ତ୍ତବ୍ୟ ସୁମହୋତ୍ସବ ଦାନାନି ଚ ପ୍ରଦେୟାନି ତେନ ତୁଷ୍ୟତି ମାଧବ ଇତି ପୁରାଣ ସମୁଦ୍ର୍ୟାତ୍ ପୂଜାବ୍ରତତ୍ୱାତ୍ ମଧ୍ୟାହ୍ନ କର୍ମକାଳ। କର୍ମକାଳ ମଧ୍ୟାହ୍ନକୁ ଜଣାଉଛନ୍ତି ଶାସ୍ତ୍ର। ତେଣୁ ମଧ୍ୟାହ୍ନକୁ ଯାହା ହେଲେ ବି ତିଥି ଥିବା ଆବଶ୍ୟକ। କିଛି ଶାସ୍ତ୍ରରେ, ଉତ୍କଳୀୟ ଆମର ଶାସ୍ତ୍ରରେ ଓଡ଼ିଆ ଭାଷାରେ ଯେଉଁ ଲେଖାଯାଇଛି, ସେଠି ଲେଖା ହେଇଛି କୁନ୍ଦ ପୁଷ୍ପରେ ସରସ୍ୱତୀଙ୍କୁ ପୂଜା କରାଯିବ। ତେଣୁ କୁନ୍ଦ ପୁଷ୍ପ ସନ୍ଧ୍ୟା ସମୟରେ ଫୁଟେ, ତେଣୁ ସନ୍ଧ୍ୟା ସମୟ ତ କହିପାରିବ।